আজি आमे एक एबोडी प्रसंग उपरे आलोचना करबाकू जाउछु जहाकू नै आम समाजरे अनेक टाबू बा कटकणा रहिछि। आमे सबुबेले एही सबु विषयकू लुचाई रखिबाकू चेष्टा करू, ठीक कि नाही? किंतु आश्चर्यर कथा हेउछि आमर प्राचीन ग्रंथगुड़िक मानवीय इच्छा किंबा कामनाकू आमर एही आधुनिक कटकणापूर्ण समाज तुलनारे संपूर्ण एक भिन्न दृष्टिकोणरू देखुथिले। तेणु आसंतु सेही प्राचीन दर्शनर एक गभीर एवं निरपेक्ष विश्लेषण करिबा। ଏହି ଆଲୋଚନା ଆରମ୍ଭ କରିବା ପାଇଁ ମୂଳ ଗ୍ରନ୍ଥରୁ ଏକ ଅତ୍ୟନ୍ତ ଶକ୍ତିଶାଳୀ ଚିନ୍ତାଧାରା ଉପରେ ନଜର ପକାଇବା। ଶୁଣିବାକୁ ଟିକେ ଅଜବ ଲାଗିପାରେ, କିନ୍ତୁ ଏଠିରେ ଲେଖା ଅଛି ଯେ କାମନାକୁ ବାଦ୍ ଦେଇ ବଞ୍ଚିବା ଛେଳି ବେକର ସ୍ତନ ପରି ସମ୍ପୂର୍ଣ୍ଣ ନିରର୍ଥକ। ଭାବନ୍ତୁ ତ କଥାଟା କେତେ ଗଭୀର। ଏହା ଆମକୁ ବାଧ୍ୟ କରେ ପ୍ରାଚୀନ ଜ୍ଞାନ ବିଷୟରେ ଆମର ପୂର୍ବ ଧାରଣାକୁ ସମ୍ପୂର୍ଣ୍ଣ ବଦଳାଇବା ପାଇଁ। ଏହା କେବଳ ଗୋଟିଏ ସାଧାରଣ ଉଦ୍ଧୃତି ନୁହେଁ, ବରଂ ମାନବୀୟ ଇଚ୍ଛାକୁ ବାଦ୍ ଦେଇ ବଞ୍ଚିବାଟା କେତେ ଅର୍ଥହୀନ ତାହାର ଏକ ବାସ୍ତବ ଚିତ୍ର। ଆଲୋଚନାର ମୂଳଦୁଆ ପକାଇବା ପାଇଁ ପ୍ରଥମେ ଏହାର ଉତ୍ପତ୍ତି ବିଷୟରେ ଜାଣିବା ନିହାତି ଦରକାର। ଏହି ଗ୍ରନ୍ଥର ଇତିହାସ କୌଣସି ସାଧାରଣ ନୁହେଁ। କାଶ୍ମୀରର ରାଜା ଶାନ୍ତିଦେବଙ୍କ ବିଶାଳ ରାଜସଭାରେ ଏହାର ଜନ୍ମ ହୋଇଥିଲା। ଅର୍ଥାତ୍ ଏହା କୌଣସି ଲୁଚାଛୁପାରେ ଲେଖାଯାଇଥିବା ଶାସ୍ତ୍ରଲେଖା ନଥିଲା, ବରଂ ରାଜକୀୟ ପୃଷ୍ଠପୋଷକତାରେ ବଡ଼ ବଡ଼ ବିଦ୍ୱାନମାନଙ୍କ ଦ୍ୱାରା ଲିଖିତ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଶାସ୍ତ୍ର ଥିଲା, ଯାହାକୁ ସମାଜରେ ଖୋଲାଖୋଲି ଭାବେ ସମ୍ମାନ ମିଳୁଥିଲା। ଏହାର ରଚୟିତା କୋକୋ ପଣ୍ଡିତଙ୍କ ପଛରେ ଥିବା କାହାଣୀଟି ମଧ୍ୟ କମ୍ ଚିତ୍ତାକର୍ଷକ ନୁହେଁ। କୁହାଯାଏ ରାଜା ଶାନ୍ତିଦେବ ନିଜ ଉତ୍ତରାଧିକାରୀ ପାଇଁ ବହୁତ ଚିନ୍ତିତ ଥିଲେ। ସେହି ସମୟରେ ଜଣେ ମହାତ୍ମାଙ୍କ ଆଶୀର୍ବାଦରୁ ମନ୍ତ୍ରୀଙ୍କ ଘରେ କାମନାଥଙ୍କର ଜନ୍ମ ହୋଇଥିଲା। ଆଉ ଏହି କାମନାଥି ପରବର୍ତ୍ତୀ ସମୟରେ ନିଜର ଅପୂର୍ବ ପାଣ୍ଡିତ୍ୟ ବଳରେ କୋକୋ ପଣ୍ଡିତ ଭାବରେ ପରିଚିତ ହେଲେ। ଏହି ଐତିହାସିକ ତଥ୍ୟ ଆମକୁ ବୁଝିବାରେ ସାହାଯ୍ୟ କରେ ଯେ ଏହା ଏକ ପ୍ରାମାଣିକ ଏବଂ ଉଚ୍ଚକୋଟୀର ସାହିତ୍ୟ। ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରକୁ ଆସିବା। ଗ୍ରନ୍ଥର ମୂଳ ଦାର୍ଶନିକ ଧାରଣା ହେଉଛି ଜୀବନର ଚାରୋଟି ସ୍ତମ୍ଭ: ଧର୍ମ, ଅର୍ଥ, କାମ ଓ ମୋକ୍ଷ। ଶାସ୍ତ୍ର ଦୃଢ଼ ଭାବରେ ଦାବି କରେ ଯେ ଯଦି ଏହି ଚାରୋଟି ଭିତରେ ସଠିକ୍ ସନ୍ତୁଳନ ନ ରହେ, ତେବେ ମଣିଷ ଜୀବନ ସମ୍ପୂର୍ଣ୍ଣ ଅସମ୍ପୂର୍ଣ୍ଣ ହୋଇଯାଏ। ଆମେ ପ୍ରାୟତଃ କେବଳ ଧର୍ମ ଏବଂ ଅର୍ଥ ପଥରେ ଦୌଡ଼ୁ, କିନ୍ତୁ ଅନ୍ୟଗୁଡ଼ିକୁ ଭୁଲିଯାଉ, ଆଉ ଠିକ୍ ସେହିଟି ହିଁ ଆମର ସାମଗ୍ରିକ ବିକାଶ ବାଧାପ୍ରାପ୍ତ ହୁଏ। ମୂଳ ସଂସ୍କୃତ ଶ୍ଲୋକଗୁଡ଼ିକ ଉପରେ ଯଦି ଆମେ ଧ୍ୟାନ ଦେବା, ଲେଖକ ସେଠାରେ ଏକ ବହୁତ ବଡ଼ କଥା କହିଛନ୍ତି। ତାଙ୍କ ମତରେ କେବଳ ଧର୍ମ ଏବଂ ଅର୍ଥକୁ ଆପଣାଇ କାମକୁ ଦବାଇ ରଖିବାଟା ମଣିଷର ସବୁଠାରୁ ବଡ଼ ଭୁଲ। ଉଦାହରଣ ସ୍ୱରୂପ, ଆମର ଆଖି ଅଛି ଦେଖିବା ପାଇଁ, କାନ ଅଛି ଶୁଣିବା ପାଇଁ, ଏସବୁ ପ୍ରକୃତିର ନିୟମ। ତେଣୁ ପ୍ରାକୃତିକ କାମନାକୁ ଅସ୍ୱୀକାର କରିବା ମାନେ ସିଧାସଳଖ ଭାବରେ ପ୍ରକୃତି ବିରୁଦ୍ଧରେ ଯିବା। ଏବଂ ଏହି ଯୁକ୍ତିଟି ଆମ ସମାଜର ଏକ ବିରାଟ କପଟତାକୁ ସିଧାସଳଖ ପଦାରେ ପକାଇଦିଏ। ଟିକେ ଭାବନ୍ତୁ, ସମାଜ କିପରି ଧନ ରୋଜଗାର କରିବା ଏବଂ ଧାର୍ମିକ ନୀତିନିୟମ ଶିଖିବା ପାଇଁ ବଡ଼ ବଡ଼ ବହି ପଢ଼ିବାକୁ ଉତ୍ସାହିତ କରେ, କିନ୍ତୁ ଯେତେବେଳେ ମାନବିକ ଇଚ୍ଛା ଏବଂ କାମନାର କଥା ଆସେ, ସମସ୍ତେ ଚୁପ୍ ହୋଇଯାନ୍ତି। ଲୋକଙ୍କୁ ଏ ବିଷୟରେ ଅଶିକ୍ଷିତ ଆଉ ଲଜ୍ଜିତ କରି ରଖାଯାଏ। ବାସ୍ତବରେ ଦେଖିବାକୁ ଗଲେ ଏହା ଏକ ବିରାଟ ସାମାଜିକ ତ୍ରୁଟି ନୁହେଁ କି? ଏହି କଥାକୁ ବୁଝାଇବା ପାଇଁ ଗ୍ରନ୍ଥରେ ଏକ ଚମତ୍କାର ଉଦାହରଣ ଦିଆଯାଇଛି। ସେଠାରେ ପଚରାଯାଇଛି ଯେ କେହି କ'ଣ କେବଳ ପେଟ ଭରିବା ପାଇଁ ବିନା ଲୁଣ ମସଲାରେ ସାଧା ସିଝା ଗହମ ଖାଇପାରିବ? ନିଶ୍ଚିତ ଭାବରେ ନୁହେଁ। ଠିକ୍ ସେମିତି ଜୀବନର ସବୁ ପ୍ରକୃତିଦତ୍ତ ଉପଭୋଗ ଥାଉ ଥାଉ ତାକୁ ନ ବୁଝି କେବଳ ଯାନ୍ତ୍ରିକ ଭାବରେ ବଞ୍ଚିବା ହେଉଛି କୌଣସି ସ୍ୱାଦହୀନ ଖାଦ୍ୟ ଖାଇବା ସହିତ ସମାନ। ପ୍ରକୃତିର ଉପହାରକୁ ଏମିତି ଅଣଦେଖା କରିବାଟା ପ୍ରକୃତରେ ଏକ ବଡ଼ ଅଜ୍ଞତା। ଆମେ ଯେଉଁ ତାବୁ ବା କଟକଣା କଥା କହୁଥିଲୁ, ଏଠାରେ ଗ୍ରନ୍ଥର ଚେତାବନୀଟି ଅତ୍ୟନ୍ତ ସ୍ପଷ୍ଟ। ପ୍ରାକୃତିକ ଇଚ୍ଛାକୁ ଜୋର ଜବରଦସ୍ତ ଦବାଇ ଦେଲେ ତାହା ଆଦୌ ନଷ୍ଟ ହୋଇଯାଏ ନାହିଁ, ବରଂ ଓଲଟା ହୁଏ। ଏହା ମନ ଭିତରେ ଅନିୟନ୍ତ୍ରିତ ଏବଂ ବିକୃତ ଚିନ୍ତାଧାରା ସୃଷ୍ଟି କରେ। ଆଉ ସବୁଠାରୁ ଭୟଙ୍କର କଥା ହେଉଛି, ଏହି ଟାବୁଗୁଡ଼ିକ ଏକ ଅଦୃଶ୍ୟ ପୋକ ପରି ଆମ ସମାଜକୁ ଭିତରୁ ଭିତରୁ ଖୋଖଲା କରି ନଷ୍ଟ କରିଦେଉଛି। କାମନାକୁ ଦମନ କରିବାର ଏହି ପ୍ରକ୍ରିୟା ହିଁ ସମାଜ ପାଇଁ ସବୁଠାରୁ ବଡ଼ ବିପଦ ସାଜିଛି। ଶାସ୍ତ୍ରରେ ଏହାର ପରିଣାମ ବିଷୟରେ ଖୋଲାଖୋଲି ଲେଖାଯାଇଛି। ଯେତେବେଳେ ସୁସ୍ଥ ଜ୍ଞାନ ନଥାଏ, ତାର ପ୍ରଥମ ପ୍ରଭାବ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଉପରେ ପଡ଼େ ଏବଂ ଅସନ୍ତୋଷ ବଢ଼େ। ଫଳରେ ଲୋକେ ବାହାରେ ଅନୁଚିତ ସ୍ଥାନରେ ତୃପ୍ତି ଖୋଜିବାକୁ ଲାଗନ୍ତି। ଏହା ବିଶେଷ କରି ଉଚ୍ଚ ସମାଜରେ ଏକ ଭୟଙ୍କର ଲୁଚାଛୁପା ବା କପଟତା ସୃଷ୍ଟି କରେ। ଆଉ ଶେଷରେ କ'ଣ ହୁଏ? ଧୀରେ ଧୀରେ ସମଗ୍ର ସମାଜର ନୈତିକ ପତନ ଘଟେ। ଲେଖକ ସ୍ପଷ୍ଟ ଭାବରେ ପ୍ରମାଣ କରିଛନ୍ତି ଯେ ଏହି ଟାବୁ ଆମ ସାମାଜିକ ସ୍ୱାସ୍ଥ୍ୟ ପାଇଁ କେତେ କ୍ଷତିକାରକ। କିନ୍ତୁ ରୁହନ୍ତୁ, ଗ୍ରନ୍ଥର ବିଷୟସୂଚୀ ଆମକୁ ଆହୁରି ଏକ ଆଶ୍ଚର୍ଯ୍ୟଜନକ ଦିଗ ଦେଖାଏ। ଯଦି ଆମେ ଭାବୁଛେ ଏହା କେବଳ କାମନା ଉପରେ ଲେଖାଯାଇଥିବା ଗୋଟିଏ ବହି, ତେବେ ଆମେ ସମ୍ପୂର୍ଣ୍ଣ ଭୁଲ।
ବାସ୍ତବରେ ଏହା ଏକ ବ୍ୟାପକ ଆୟୁର୍ବେଦିକ ଏବଂ ଚିକିତ୍ସା ବିଜ୍ଞାନ ଭାବେ କାର୍ଯ୍ୟ କରେ। ମଣିଷ ଶରୀରର ସାମଗ୍ରିକ ସୁସ୍ଥତା ଏବଂ କଲ୍ୟାଣ ହିଁ ଏହାର ମୂଳ ଉଦ୍ଦେଶ୍ୟ ଥିଲା। ପ୍ରମାଣ ସ୍ୱରୂପ ଆପଣମାନେ ଏଠାରେ ଦେଖିପାରିବେ। କିଏ ବା ଭାବିଥିବ ଯେ ଏହି ଗ୍ରନ୍ଥରେ ପେଟର ବଧଜୁମିଠାରୁ ଆରମ୍ଭ କରି କାନ ବଥା ଏବଂ ଅନ୍ଧାରକଣା ପରି ରୋଗର ଔଷଧ ବିଷୟରେ ମଧ୍ୟ ଉଲ୍ଲେଖ ଅଛି। ଏହା ଆଦୌ କୌଣସି ଗୁଜବ ନୁହେଁ। ଏହା ପ୍ରମାଣ କରେ ଯେ ଲେଖକଙ୍କ ଦୃଷ୍ଟିକୋଣ କେତେ ବୈଜ୍ଞାନିକ ଥିଲା। ମାନସିକ, ଶାରୀରିକ ଏବଂ ଅନ୍ତରଙ୍ଗ ସ୍ୱାସ୍ଥ୍ୟ ଏସବୁ କିପରି ଗୋଟିଏ ମୁଦ୍ରାର ବିଭିନ୍ନ ପାର୍ଶ୍ୱ ତାହା ସେ ବହୁତ ଭଲ ଭାବରେ ବୁଝିଥିଲେ। ଏଇଥି ସହିତ ଗ୍ରନ୍ଥରେ ଅନ୍ତରଙ୍ଗତା ପ୍ରତି ଏକ ଅତ୍ୟନ୍ତ ସୁବ୍ୟବସ୍ଥିତ ଦୃଷ୍ଟିକୋଣ ରହିଛି। ଏହା ବୁଝାଏ ଯେ ପ୍ରକୃତି ଆମ ଶରୀରକୁ କିପରି ନିୟନ୍ତ୍ରଣ କରେ। ଉଦାହରଣ ସ୍ୱରୂପ, ବସନ୍ତ କିମ୍ବା ଗ୍ରୀଷ୍ମ ପରି ଅଲଗା ଅଲଗା ଋତୁ ଆମର ଶାରୀରିକ ସ୍ୱାସ୍ଥ୍ୟ ଏବଂ ଇଚ୍ଛାକୁ କିପରି ପ୍ରଭାବିତ କରିଥାଏ ତାହାର ସମ୍ପୂର୍ଣ୍ଣ ବିବରଣୀ ଏଥିରେ ଅଛି। ଅର୍ଥାତ୍ ପ୍ରକୃତିର ନିୟମ ସହିତ ଆମର ଆଚରଣ କିପରି ଖାପ ଖୁଆଇ ଚଳିବା ଦରକାର ତାହାର ଏହା ଏକ ଶ୍ରେଷ୍ଠ ଦୃଷ୍ଟାନ୍ତ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହାର ମାନବୈଜ୍ଞାନିକ ଦୃଷ୍ଟିକୋଣ, ଯାହା ଆଜିର ସମୟ ପାଇଁ ମଧ୍ୟ ବହୁତ ଶିକ୍ଷଣୀୟ। ପ୍ରାଚୀନ କାଳରେ ହିଁ ଏହା ସ୍ପଷ୍ଟ କରାଯାଇଥିଲା ଯେ ପାରସ୍ପରିକ ଉତ୍ତେଜନା ଏବଂ ସମ୍ମତି ବିନା କୌଣସି ପ୍ରକାରର ଅନ୍ତରଙ୍ଗତା ସମ୍ପୂର୍ଣ୍ଣ ଅର୍ଥହୀନ। ବିନା ଆନ୍ତରିକ ଇଚ୍ଛାରେ ଯଦି କେହି ଏପରି କରେ, ଶାସ୍ତ୍ର ତାକୁ ସିଧାସଳଖ ମୃତକ ସମ୍ଭୋଗ ବା ଏକ ଜୀବନହୀନ ଯାନ୍ତ୍ରିକ କ୍ରିୟା ବୋଲି କହି କଠୋର ନିନ୍ଦା କରିଛି। କେବଳ ସେତିକି ନୁହେଁ, ପରସ୍ପର ମଧ୍ୟରେ ସମ୍ପର୍କ ଏବଂ ପ୍ରେମ କିପରି ଜାଗ୍ରତ ହେବ ସେହି କଳା ବିଷୟରେ ଲେଖକ ଅତି ସୂକ୍ଷ୍ମ ଭାବରେ ଆଲୋଚନା କରିଛନ୍ତି। କାରଣ କେବଳ ଶାରୀରିକ କ୍ରିୟା ଶେଷରେ ଗଭୀର ଅସନ୍ତୋଷ ଆଡ଼କୁ ଟାଣିନିଏ। ଏହା ପରିବର୍ତ୍ତେ ପରସ୍ପରର ଭାବନାକୁ ସମ୍ମାନ ଦେବା, ଉପଯୁକ୍ତ ସ୍ପର୍ଶ ଏବଂ ସ୍ନେହ ମାଧ୍ୟମରେ ମାନସିକ ସଂଯୋଗ ସ୍ଥାପନ କରିବା ହିଁ ଯେ ପ୍ରକୃତ ତୃପ୍ତି ଆଣିଦିଏ ତାହା ଏଠାରେ ଗୁରୁତ୍ୱର ସହ ବୁଝାଯାଇଛି। ତେବେ ଏହି ସବୁ ତଥ୍ୟକୁ ଆଲୋଚନା କଲାପରେ ଆମ ମନରେ ଗୋଟିଏ ଗଭୀର ପ୍ରଶ୍ନ ଉଠିବା ସ୍ୱାଭାବିକ। ଆମେ ଯେଉଁ ଆଧୁନିକ ସମାଜରେ ରହୁଛୁ, ଯେଉଁଠି ଏସବୁ କଥାକୁ ଏକ ବଡ଼ ଟ୍ୟାବୁ ବୋଲି ଧରି ନିଆଯାଏ, ତାହା ତୁଳନାରେ ଆମର ପ୍ରାଚୀନ ସମାଜ ମାନବ ପ୍ରକୃତିକୁ କେତେ ସୁସ୍ଥ ଏବଂ ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖୁଥିଲା, ନୁହେଁ କି? କ'ଣ ଏବେ ସମୟ ଆସିବନି ଯେ ଆମେ ଏହିସବୁ ଅଯଥା ଏବଂ କ୍ଷତିକାରକ କାବୁରୁ ବାହାରି ଆସିବା, ଯାହା ଆମ ସମାଜକୁ ଭିତରୁ ଭିତରୁ ନଷ୍ଟ କରୁଛି? ନିଶ୍ଚିତ ଭାବରେ ଏହି ପ୍ରାଚୀନ ଦର୍ଶନ ଆମକୁ ଜୀବନର ଚାରୋଟି ସ୍ତମ୍ଭକୁ ସନ୍ତୁଳିତ କରି ଏକ ନୂଆ ଏବଂ ସୁସ୍ଥ ଦିଗରେ ଯିବାକୁ ପ୍ରେରଣା ଯୋଗାଏ।